ସମାଜ ଆଖି ଆଗରେ ସେ କାମ ପଡ଼ିଯାଏ ଏବଂ ସମାଜରୁ ସେ ନିନ୍ଦା ପାଏ। କିଛି ମାତ୍ରାରେ ନିନ୍ଦୁକ ଥାନ୍ତି, କିଛି ପ୍ରଶଂସକ ଥାନ୍ତି। ଯଦି ସେଠି ବି ତା କାମକୁ କେହି ବାଧା ନ ଦିଅନ୍ତି, ତାହେଲେ ସିଏ ତୃତୀୟ ଅଦାଲତର ଦ୍ୱାରସ୍ଥ ହୁଏ। ସେଇଟା ହେଲା ଭାରତୀୟ ଶାସନ ଦଣ୍ଡବିଧି ଆଇନ ଅଦାଲତ। ସେ ଅଦାଲତରେ ଯଦି ବି ସାକ୍ଷୀ ପ୍ରମାଣ ଅଭାବରୁ ସିଏ ମୁକ୍ତି ପାଇଯାଏ, ତେବେ ଚତୁର୍ଥ ଅଦାଲତର ସେ ନିଶ୍ଚିତ ଭାବରେ ତାର ନ୍ୟାୟ ପାଇବ। ଆଉ ଚତୁର୍ଥ ଅଦାଲତ ହେଲା ଈଶ୍ୱରଙ୍କ ଅଦାଲତ। ଈଶ୍ୱରଙ୍କ ଅଦାଲତରେ ଈଶ୍ୱରଙ୍କ ପାଖରେ ସବୁ କର୍ମର ହିସାବ ଅଛି, ଟିକିନିଖି ହିସାବ। ଆଉ ଈଶ୍ୱରଙ୍କ ଅଦାଲତରେ ସାକ୍ଷୀର ଆବଶ୍ୟକତା ନାହିଁ, କାରଣ ଈଶ୍ୱର ମଣିଷର ସବୁ କର୍ମର ସାକ୍ଷୀ। ତେବେ ଚାରିଟି ଅଦାଲତ ପରେ ଆଜି ତରଙ୍ଗ ଓଡ଼ିଶାର ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛି। ସେଇଟା ହେଲା ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ତରଙ୍ଗ ପ୍ରସ୍ତୁତ କରୁଛି, ଯାହାକୁ ଆପଣ କହିପାରନ୍ତି ଏ ଚାରିଟି ଅଦାଲତ ପରେ ପଞ୍ଚମ ଅଦାଲତ। ଏ ଯେଉଁ ଅଦାଲତ ଆପଣ ଦେଖୁଛନ୍ତି, ଏ ଅଦାଲତ ଆମ ଶାସନର, ଆମ ଆଇନର ପ୍ରତିରୂପ ବା ରିପ୍ଲିକା। କିନ୍ତୁ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଇନର ଅବମାନନା କରୁନୁ। ଏ ଅଦାଲତରେ ମୁଁ ଶକ୍ତି ବରାଳ। ମୋ ଭୂମିକା ହେଲା ଜନତାଙ୍କ ପାଖରେ ଯେଉଁ ହଜାର ହଜାର ଅଭିଯୋଗ ଅଛି, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ସେ ଅଭିଯୋଗ ଗୁଡ଼ିକୁ ଆଣି ସେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ଏବଂ ବିଚାରପତିଙ୍କ ପାଖରୁ ତାଙ୍କ ପାଇଁ ଦଣ୍ଡବିଧାନ କରାଇବା। ଆଉ ଏ ଯେଉଁ କାଠଗଡ଼ା ଦେଖୁଛନ୍ତି, ଏ କାଠଗଡ଼ା ଭିତରକୁ ଆମେ ବାଧ୍ୟ କରି ନିମନ୍ତ୍ରଣ କରିବୁ ସେଇମାନଙ୍କୁ ଯେଉଁମାନଙ୍କ ନାଁରେ ହଜାର ହଜାର ଅଭିଯୋଗ ଅଛି। ଆଉ ସେମାନେ ଏଠିକି ଆସିବେ, ଏ ଅଭିଯୋଗର ଉତ୍ତର ସିଧାସଳଖ ସେମାନେ ଦେବେ, ତାଙ୍କ ପକ୍ଷରୁ ଓକିଲାତି କରିବେ ସେମାନେ ଏବଂ ସଫେଇ ଦେବେ ସେମାନେ। ଆଉ ବିଚାରପତିର ଆସନ ଦେଖୁଛନ୍ତି, ବିଚାରପତିଙ୍କ ଆସନରେ ଯିଏ ବସିବେ ସେ ଜଣେ ବରିଷ୍ଠ ଚିନ୍ତାଶୀଳ ନାଗରିକ, ଶ୍ରୀଯୁକ୍ତ ବିନାୟକ ମିଶ୍ର ମହୋଦୟ। ତେବେ ସମୟ ହେଇଗଲାଣି, ଆମେ ଏବେ ଅପେକ୍ଷା କରିବା ବିଚାରପତିଙ୍କ ଆସିବାକୁ, ତାପରେ ଅଭିଯୁକ୍ତଙ୍କ ଆସିବାକୁ ଏବଂ ଯୁକ୍ତିତର୍କ ପରେ ବିଚାରପତିଙ୍କୁ ଅପେକ୍ଷା କରିବା ଯେ ସେ କ'ଣ ଦଣ୍ଡବିଧାନ କରୁଛନ୍ତି। ବର୍ତ୍ତମାନ ତରଙ୍ଗର ଅଦାଲତ କାର୍ଯ୍ୟକ୍ରମ ଆରମ୍ଭ କରାଯାଉ। ଧନ୍ୟବାଦ ବିଚାରପତି ମହାଶୟ। ଆଜିର ଅଭିଯୁକ୍ତ ହେଲେ ଶ୍ରୀ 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 ଫୁଙ୍ଗୁଳା ବାବା। ତେବେ ଅଭିଯୁକ୍ତଙ୍କୁ କାଠଗଡ଼ାକୁ ଡାକିବା ପାଇଁ ମୁଁ ଆପଣଙ୍କର ଅନୁମତି ଚାହୁଁଛି। ଅନୁମତି ଦିଆଗଲା। ଫୁଙ୍ଗୁଳା ବାବା ହାଜିର ହୋ, ଫୁଙ୍ଗୁଳା ବାବା ହାଜିର ହୋ, ଫୁଙ୍ଗୁଳା ବାବା ହାଜିର ହୋ। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। Order order. କାଠଗଡ଼ାକୁ ଯାଆନ୍ତୁ। ସେଇଠିକି? ହଁ ସେଇଠି। ବସିବି ନା ଠିଆ ହେବି? ଆପଣ ଯେମିତି ସୁବିଧା ମନେ କରୁଛନ୍ତି ତାହା କରନ୍ତୁ। ଶୋଇପଡ଼ିବି? ନାଇଁ ବସ। ଶପଥ ପାଠ। ଏହାକୁ ଛୁଇଁ କୁହନ୍ତୁ, ଯାହା କହିବି ସତ କହିବି। ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି। ତେବେ ଆଜିର ଅଭିଯୁକ୍ତ ହେଲେ ଶ୍ରୀ ଶ୍ରୀ ଫୁଙ୍ଗୁଳା ବାବା। ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଫୁଙ୍ଗୁଳା ବାବା ଯାହାଙ୍କର କୌଣସି ଭୋଟର ଆଇଡି ନାହିଁ, ଯାହାଙ୍କର ପିତା ମାତାଙ୍କର ପରିଚୟ ନାହିଁ, ଏମିତିକି ତାଙ୍କ ବାସସ୍ଥାନର ବି ଠିକଣା ନାହିଁ। ତେବେ ଏଇ ଫୁଙ୍ଗୁଳା ବାବାଙ୍କ ବିରୋଧରେ ଅନେକ ଅଭିଯୋଗ। ଜନତାଙ୍କର ସବୁ ଅଭିଯୋଗ ଭିତରୁ ଯେଉଁ ଅଭିଯୋଗ ଭିତ୍ତି ରଖେ, ଯେଉଁ ଅଭିଯୋଗ ଗୁଡ଼ିକ ମୂଲ୍ୟବାନ, ତାହା ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ତାଙ୍କୁ ଜେରା କରିବା ପୂର୍ବରୁ ମୁଁ ତାଙ୍କ ବିଷୟରେ, ତାଙ୍କ ସାଙ୍ଗରେ ଏମାନେ ଆପଣଙ୍କର ଚେଲା, ଏମାନଙ୍କ ବିଷୟରେ ମୁଁ ଜାଣିବାକୁ ଚାହିଁବି। ଆପଣଙ୍କ ନାଁ? ସନା ଦାସ। ଆପଣ କେତେ ବୟସ? 22 ବର୍ଷ। 22 ବର୍ଷ। ଆପଣ? ରଙ୍କ ଦାସ। ଆପଣଙ୍କର ବୟସ? 18। ବିଚାରପତି ମହାଶୟ, ଏଇ କୋମଳମତୀ ଯୁବକମାନେ, ଏମାନେ ଦେଶର ଭବିଷ୍ୟତ, ଏମାନେ ଦେଶ ପାଇଁ ବହୁତ କିଛି କରିପାରିବେ, କିନ୍ତୁ ଏମାନେ ଆଜି ଏକ ଭିନ୍ନ ରାସ୍ତାର ପଥିକ ହୋଇଛନ୍ତି କେବଳ ଫୁଙ୍ଗୁଳା ବାବାଙ୍କ ପାଇଁ। ଏମାନେ ତାଙ୍କ ବାପା ମାଆଙ୍କର ଭରସାର ଲାଠି ହେଇପାରିଥାନ୍ତେ, ଏମାନେ ଆମ ଦେଶର ଭବିଷ୍ୟତ ହେଇପାରିଥାନ୍ତେ, ଏମାନେ ହେଇପାରିଥାନ୍ତେ ସଚିନ ତେନ୍ଦୁଲକର କି ଅବଦୁଲ କଲାମ, କିନ୍ତୁ ଏମାନେ ଆଜି ଖଣ୍ଡେ ଖଣ୍ଡେ ଗାମୁଛା ବସ୍ତ୍ର ପରିହିତ କରି ଖଞ୍ଜଣି ଧରି ବୁଲି ବୁଲୁଛନ୍ତି ଗାଁ ଗାଁ ସାହି ସାହି। ଏମାନଙ୍କର କୌଣସି ଲକ୍ଷ୍ୟ ନାହିଁ। ତେବେ ଏଥିପାଇଁ ଜନସମାଜ ଦାୟୀ କରିଛନ୍ତି ଫୁଙ୍ଗୁଳା ବାବାଙ୍କୁ। ସେ ବାପାମାନଙ୍କ ପାଖରୁ, ସେଇ ମାଆମାନଙ୍କ ପାଖରୁ ପିଲାମାନଙ୍କୁ ଛଡ଼େଇ ଆଣି ସିଏ ନିଜର ଭରସା କରିଛନ୍ତି ତାଙ୍କୁ ଏବଂ ତାଙ୍କ ସେବା ପାଉଛନ୍ତି। ଏ ବାବଦରେ ଆପଣ କିଛି କହିବେ? ଆରେ ଘର ଘରଣୀ ଦେହ କିଳଉଥିବେ, ଘର ଘରଣୀ ଦେହ କିଳଉଥିବେ, ବନ୍ଧୁ ବାନ୍ଧବ ଧରି ସୁଧ ହୋଇବେ, ବନ୍ଧୁ ବାନ୍ଧବ ଧରି ସୁଧ ହୋଇବେ। ଏ ଯୋଉ ଦେଶର କଥା ତମେ ବାବୁ କହିଲନି କି, ଇଏ ଯୋଉ ଦେଶର ଭବିଷ୍ୟତ, ଏମାନଙ୍କୁ ଗୋଟେ ଭଲ ବାଟକୁ ମୁଁ ଆଣିଛି। ଇଏ ବୁଝିଛନ୍ତି ବର୍ତ୍ତମାନ ଦେଶ ପାଇଁ ଇଏ ଯୁବଶକ୍ତି କ'ଣ କରିବା ଦରକାର। ତମେ ଯୋଉ ଯୁବକମାନଙ୍କୁ ଏବେ ପ୍ରସ୍ତୁତ କରି ମାର୍କେଟକୁ ଛାଡ଼ୁଛ, ଯୋଉ ପିଲା ଏବେ ସ୍କୁଲରେ ପାଦ ଦଉ ଦଉ ଗୋଟେ କଥା ଜାଣିଛନ୍ତି, ପାଠ ପଢ଼ିବି, ଟଙ୍କା ରୋଜଗାର କରିବି, ପର ପାଖରେ ମୁଣ୍ଡ ବିକିକି ଚାକିରି କରିବି, ବାପା ମାଆଙ୍କ ଭିତରେ ସ୍ୱପ୍ନ ଅଛି ଏ ପିଲା ପାଠ ପଢ଼ିଲା ପରେ ଏଇଥିପାଇଁ ଗୋଟେ ଟଙ୍କା ରୋଜଗାର କରିବାର ଗୋଟେ ମେସିନ୍ ଆମ ପାଇଁ ତିଆରି ହେଇଯିବ। ମୋର ଇଏ ଚେଲା, ଇଏ ସନା, ଇଏ ରଙ୍କ, ସେ ଚିନ୍ତାଧାରାରେ ନାହାନ୍ତି। ଇଏ ସାରା ଦେଶର କଥା ଚିନ୍ତା କରିବେ, ସାରା ପୃଥିବୀର କଥା ଚିନ୍ତା କରିବେ। ଯଦି ଟିକେ ବି ସେମାନେ ଭଲ କରିବା ଲାଗି ଚେଷ୍ଟା କରିବେ, ଇଏ ସାରା ଭାରତର କରିବେ ମଙ୍ଗଳ, ସାରା ପୃଥିବୀର କରିବେ ମଙ୍ଗଳ। ଏ ଘର ଘରଣୀ, ଇଏ ବାପ ମା, ଭାଇ ଭଉଣୀ, ପିଲା ଛୁଆ, ଇଏ ସବୁ ମାୟା ବାବୁ, ଇଏ ସବୁ ମାୟା। ଆଙ୍କ କଥାରେ ତମେ ପଡ଼ିବ, ଗଲା ବେଳକୁ କିଛି ନଥିବ। ଆପଣ ସିଧାସଳଖ ମୋ ପ୍ରଶ୍ନକୁ ଆସନ୍ତୁ। ଆପଣ ଜଣେ ବାବା, ସାଧୁ ସନ୍ନ୍ୟାସୀ, ପରିଭ୍ରମଣ କରୁଛନ୍ତି, ବହୁତ କଥା କହୁଛନ୍ତି। ସିଧାସଳଖ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଇ ଯୁବକମାନଙ୍କୁ ଆଣି ଆପଣ ଆପଣମାନଙ୍କର ସେବା ପାଇଁ ରଖିଛନ୍ତି କାହିଁକି? ଏମାନେ ଦେଶ ପାଇଁ ହେଇପାରିଥାନ୍ତେ ମୂଲ୍ୟବାନ, ଏମାନେ ତାଙ୍କ ପରିବାରର ଭରସା ହେଇପାରିଥାନ୍ତେ, କିନ୍ତୁ ଏମାନଙ୍କୁ କାହିଁକି ଆପଣ ରଖିଛନ୍ତି? ସିଧାସଳଖ କୁହନ୍ତୁ। ବିନା ସ୍ୱାର୍ଥରେ ଆପଣ ଆଜି ପର୍ଯ୍ୟନ୍ତ କାହା ପାଇଁ କିଛି କାମ କରିଛନ୍ତି? ବିନା ଆଜି ପର୍ଯ୍ୟନ୍ତ ଆପଣ କାହାକୁ କିଛି ଦେଇଛନ୍ତି କି? ମାନେ ମୋତେ ପଚାରୁଛନ୍ତି? ମୁଁ ଆପଣଙ୍କୁ ପଚାରୁଛି। ଆପଣ ମୋ ବିପକ୍ଷରେ ଓକିଲ, ମୋ ପକ୍ଷରେ ଓକିଲ ମୁଁ ନିଜେ। ମୋତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ବିନା ସ୍ୱାର୍ଥରେ କାହା ପାଇଁ କିଛି କରିଛନ୍ତି କି? ମୁଁ ତ ବହୁତ କାମ କରିଛି, ମୋ ପରିବାର ପାଇଁ କରିଛି, ମୋର ପିଲା ଛୁଆଙ୍କ ପାଇଁ କରିଛି, ମୋ ସ୍ତ୍ରୀ ପାଇଁ କରିଛି। କାରଣ ସେମାନେ ହେଉଛନ୍ତି ଆପଣଙ୍କର ନିଜର। ଆଜି ପର୍ଯ୍ୟନ୍ତ ଆପଣ ଥରୁଟିଏ ପରର ସୁଖ କଥା ଚିନ୍ତା କରିନାହାନ୍ତି। এটা ଆପଣଙ୍କର ଭୁଲ ନୁହଁ, ଇଏ ସମାଜରେ ଭୁଲ। ଯେଉଁ ମଣିଷମାନଙ୍କୁ ସେମାନେ ତିଆରି କରୁଛନ୍ତି, ସେମାନଙ୍କୁ ସ୍ୱାର୍ଥରେ ଅନ୍ଧ କରିଦେଇଛନ୍ତି। ନିଜ କଥା ଚିନ୍ତା କର, ପର କଥା ଭୁଲିଯାଅ। କିନ୍ତୁ ମୋ ରଙ୍କ ମୋ ସନା, ଏ ଫୁଙ୍ଗୁଳା ବାବା କେତେବେଳେ ନିଜ କଥା ଚିନ୍ତା କରନ୍ତିନି। ଏ ବସନ ଭୂଷଣ ଆଡ଼ମ୍ବରରେ କିଛି ନାହିଁ ରେ ବାବା। ଇଏ ଚୁଟି ମୋର ଏମିତି ଜଟା ହେଇଯିବ, ଇଏ ସନା, ଇଏ ରଙ୍କ, ଏଇ ଯେଉଁ ୟାର ଗୋରା ଗାଲ ଦେଖୁଛ, ଇଏ ଗାଲ ଦିନେ ସେମ୍ପିଡ଼ି ଯିବ, ମୁଁ ଜାଣିଛି। କିନ୍ତୁ ତାରି ଭିତରେ ବି ସେ ଗୋଟେ କଥା କହୁଥିବ, ସର୍ବେ ଭବନ୍ତୁ ସୁଖିନ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମାଁ କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ତ ଟଙ୍କା ରୋଜଗାରର ମେସିନ୍ କରିଦେଲ, ଏ ଦେଶର ମଙ୍ଗଳ କଥା ଚିନ୍ତା କରୁଛି କିଏ? ଆପଣ ଦେଶର ମଙ୍ଗଳ କଥା ଚିନ୍ତା କରୁଛନ୍ତି ନା ନିଜ ଖୁସି କଥା ଚିନ୍ତା କରୁଛନ୍ତି, ସେଇଟା କୁହନ୍ତୁ। କୋଉ ମୋର କୋଉ ଖୁସିଟା ବାବା ତମେ ଦେଖିଲ? କୋଉ ଖୁସି? ଆପଣ ଖୁସି? ଆରେ ବାବା ତମେ ମତେ ଦେଖ, ଲୁଗାପଟା ନାହିଁ ମୋ ଦେହରେ। ମୁଁ ଯଦି ସୁଖ କରିବାର ହେଇଥାନ୍ତା ତମ ଭଳିଆ ଏମିତି 4 ପକଟିଆ 4 ପକଟିଆ 8 ପକଟିଆ ଡ୍ରେସ୍ ପିନ୍ଧିକି ବୁଲୁଥାନ୍ତି, ମୁଁ ବି ତମ ଭଳିଆ ଜୁତା ପିନ୍ଧିଥାନ୍ତି, ଶହ ଶହ ମାଇଲ ମାଇଲ ଖାଲି ପାଦରେ ମୁଁ ବୁଲୁ ନଥାନ୍ତି ବାବା। ମୋର ଘର ନାହିଁ, ମୋର ଭୋଟର ଆଇଡି କାର୍ଡ ନାହିଁ, ତମେ ନିଜେ କହୁଛ। ତା ମାନେ ମୁଁ ତମମାନଙ୍କ ଭିତରେ ନାହିଁ। ଯଦି ତମମାନଙ୍କ ଭିତରେ ଥାନ୍ତି, ମୁଁ ବି ତମ ଭଳିଆ ଗୋଟେ ସ୍ୱାର୍ଥପର ମଣିଷଟେ ହେଇଥାନ୍ତି, ଟଙ୍କା ରୋଜଗାର କରିବାର ମେସିନ୍ଟେ ହେଇଥାନ୍ତି। ଟିକେ ଟିକେ ଲଗାମ ଦିଅନ୍ତୁ କଥାକୁ। ଆପଣ ଦେଶ ପାଇଁ, ଜାତି ପାଇଁ ସିଧାସଳଖ ଭାବରେ କ'ଣ କରୁଛନ୍ତି? ଆପଣଙ୍କର ଆଉଟପୁଟ୍ କ'ଣ? କେବଳ ଗୋଟିଏ କଥା ମୁଁ କରୁଛି, ଏ ମଣିଷମାନଙ୍କୁ ଶୃଙ୍ଖଳା ଶିଖେଇବା ଲାଗି ଚେଷ୍ଟା କରୁଛି। ମୁଁ ଚାହୁଁଛି ଭଗବାନଙ୍କ ଦରବାରରେ ଏମାନେ ଗୋଟେ କମିଟମେଣ୍ଟ କରିକି ଆସିଛନ୍ତି, ଭଗବାନଙ୍କୁ ଗୋଟେ କଥା ଦେଇକି ଆସିଛନ୍ତି, ପ୍ରଭୁ ଆମେ ତମରି ଠାରୁ ଯାଉଛେ, ପୁଣି ତମରି ପାଖକୁ ଫେରିଯିବା, ସେଇ ଭିତରେ ଆମେ କିଛି ମହତ କାର୍ଯ୍ୟ କରିକି ଆସିବା। ତେବେ your honour, ପ୍ରଥମ ଅଭିଯୋଗକୁ ଭିତ୍ତି କରି ତାଙ୍କର ବୟାନକୁ ନୋଟ୍ କରାଯାଉ ଯେ ସିଏ ସମସ୍ତଙ୍କର ମଙ୍ଗଳ ପାଇଁ କିଛି କାର୍ଯ୍ୟ କରୁଛନ୍ତି, ଯେଉଁଟାକି ତାଙ୍କ ପ୍ରତି ଅଭିଯୋଗ ଅଛି ସେ କିଛି କାର୍ଯ୍ୟ କରୁନାହାନ୍ତି। ନୋଟ୍ କରାଯାଉ, ପ୍ଲିଜ୍ ନୋଟ୍ ଇଟ୍। ତେବେ ଦ୍ୱିତୀୟ ଅଭିଯୋଗ, ଆପଣ ସମାଜର ମଙ୍ଗଳ କରୁଛନ୍ତି, ତା ଠିକ୍। ଆଜିର ସମାଜ ଗୋଟେ ସଭ୍ୟ ସମାଜ। କେବେ ମଣିଷ ବଳକଳ ପିନ୍ଧୁଥିଲା, ଜଙ୍ଗଲରେ ରହୁଥିଲା, ନିଆଁର ବ୍ୟବହାର ଜାଣିନଥିଲା, ସେ ସମୟରେ ମଣିଷ ଅଧା ଲଙ୍ଗଳା ହେଇ ରହୁଥିଲା, ଅଧା ଫୁଙ୍ଗୁଳା ହେଇ ରହୁଥିଲା। କିନ୍ତୁ ଆଜି ସଭ୍ୟ ସମାଜରେ ଆପଣ ସବୁ ଜାଗାରେ ବିଚରଣ କରୁଛନ୍ତି, ସବୁଠି ବୁଲୁଛନ୍ତି, କୌପୁନୀଠୁ ବି ଆହୁରି ଛୋଟ ଲୁଗା କାହିଁକି ପିନ୍ଧୁଛନ୍ତି? ଏଭଳି ଅସଭ୍ୟ କାହିଁକି ଆପଣ ହେଇଛନ୍ତି? ୟାର ଜବାବ ଦିଅନ୍ତୁ ବିଚାରପତିଙ୍କୁ। ଆପଣ ପରିସ୍ରା ଯେତେବେଳେ ଯାଆନ୍ତି, ସରି, ଆପଣ ଯେତେବେଳେ ମଣିଷ ପାଞ୍ଚ ଇନ୍ଦ୍ରିୟକୁ ନେଇକି ତମ ଦେହ ଗଢ଼ା, ତ ସବୁ ମଣିଷଙ୍କ ଭିତରେ ଯେଉଁ ପ୍ରକୃତି ତମ ମଧ୍ୟରେ ମଧ୍ୟ ସେଇ ପ୍ରକୃତି ଅଛି। ତମେ ଯେତେବେଳେ ପରିସ୍ରା କରିବା ପାଇଁ ଯାଉଛ, ହଁ, ଏକ କହିପାରନ୍ତି ଆପଣ। ହଁ, ଯଦି ଏକ କରିବା ଲାଗି ଯାଉଛ କିମ୍ବା ଦୁଇ କରିବା ଲାଗି ଯାଉଛ, ତମେ ସେଇ ସମୟରେ ଯଦି ତମ ଆଖି ଆଗରେ ଗୋଟେ ବିଲେଇ ପାରେଇଗଲା, ଗୋଟେ କୁକୁର ପାରେଇଗଲା, ତମେ ଯେତେବେଳେ ଏକ କରୁଛ ସେଇ ସମୟରେ ମତେ କୁହ, ସେତେବେଳେ ତମେ ଲାଜ କର କି କାହିଁକି ବିଲେଇଟେ ତମ ଗଲା ବୋଲି? ବିଲେଇ କୁକୁର ପାସ୍ କଲେ ଆମେ ଲାଜ କାହିଁକି କରିବୁ? ମୁଁ ତମ ସମସ୍ତଙ୍କୁ ବିଲେଇ କୁକୁର ଭଳିଆ ଭାବେ। ମୁଁ କମ୍ପ୍ଲିଟ ଲଙ୍ଗଳା ହେଇକି ବୁଲିବି, ମୋର ସେ ଲାଜ କଥା ନାହିଁ। ରେ ବାବା, ଖଟ ପଲଙ୍କ ସେଜେ ପାରେଇକି ଶୋଉଛୁ, ଯୋଉ ଖଟରେ ତୁ ଭାରି ଆରାମରେ ନିଶ୍ଚିନ୍ତରେ ଶୋଉଛୁ, ସେଇ ଦେହ ମଳଗନ୍ଧ ବାହାରିବ, ସେ ଦେହକୁ ଦୁର୍ଗନ୍ଧ ବାହାରିବ। ଇଏ ରୂପ ଇଏ ରଙ୍ଗରେ କିଛି ନାହିଁ ରେ ବାପା। ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ, ବସନ ଭୂଷଣ ଆଡ଼ମ୍ବର ଘେନି ମହତ ନ ହୁଏ ଜନ। ଆରେ ବାବା, ବିବିଧ ରଙ୍ଗରେ ରଞ୍ଜିତ କାଚ କି ହୁଏ ହୀରକ ଭାଜନ? ଗୋଟେ କାଚକୁ ତମେ ଯେତେ ଚିକଣ କରିକି କାଟ, ସିଏ ହୀରା ହବ ନାହିଁ। ଗୁଣବତ୍ତାଟା ତମ ଭିତରେ ରହିବା ଦରକାର। ଇଏ ବେଶଭୂଷାରୁ କ'ଣ ମିଳିବ? ରେ ବାବା, ମୁଁ ତ ଲଙ୍ଗଳା ହେଇକି ଆସିଥିଲି, ତମେ କହିଲ ମାନ୍ୟବର ଅଦାଲତରେ ବସିବାକୁ ପଡ଼ିବ, କ'ଣ ଟିକେ ପିନ୍ଧି ଦିଅ, ଗାମୁଛା ଖଣ୍ଡେ ପିନ୍ଧେଇ ଦେଇଛ ମୋତେ। ମୋର ତାଇ ବି ଦରକାର ନାହିଁ, କାରଣ ମୁଁ ଜାଣିଛି ଏଥିରେ କିଛି ମିଳେ ନାହିଁ, ଏଥିରେ କିଛି ହିଁ ମିଳେ ନାହିଁ। ତାପରେ ଆଉ ଗୋଟେ କଥା, ମୁଁ ଆଜି ଲେଙ୍ଗିଟିଟେ ପିନ୍ଧି ଦେଇକି ପଳେଇ ଆସିଛି, ଫୁଙ୍ଗୁଳା ବାବା କହୁଛ, ମୋତେ ଅସମ୍ମାନ କରୁଛ। ଏରେ ବାବା, ତମର ସବୁ ଦୌଡ଼ ମୋରି ପାଖକୁ ଆସୁଛି। ଏଇଠୁ ଆସିଥିଲା ଏ ମଣିଷ। ଯେତେବେଳେ ପ୍ରଥମେ ତିଆରି ହେଲା, ଗଛର ବକଳ ପିନ୍ଧିକି ବୁଲୁଥିଲା, ସେତେବେଳେ ଲାଜ ନଥିଲା। ଆସ୍ତେ ଆସ୍ତେ ତମେ ସଭ୍ୟ ହେଲ, ସଭ୍ୟ ହେଇକି ଆଜି ଏଇମିତିକା ଡ୍ରେସ୍ ପିନ୍ଧୁଛ। ପୁଣି ତମ ଭିତରୁ କିଛି ଏବେ ନାୟିକା ସବୁ ଚଳଚ୍ଚିତ୍ରରେ ମୁଁ ଦେଖୁଛି, ସିନେମା ଫିନେମାରେ ଶୁଣୁଛି, ସିଏ ବି ସବୁ ମୋରି ଭଳିଆ ଆପଣ ପିନ୍ଧିଲେଣି। ସିନେମା ଦେଖନ୍ତି? ଶୁଣୁଛି, ରାସ୍ତାଘାଟ ତମରି ମାନଙ୍କ ମେଳରେ ରହୁଛି ସିନା, ତମମାନଙ୍କ ସହିତ ମିଶୁନି। କ'ଣ ତମମାନଙ୍କର ଗତିବିଧି ମୁଁ ଦେଖୁନାହିଁ? ରାସ୍ତା କଡ଼ରେ ଏଡ଼େ ଏଡ଼େ ପୋଷ୍ଟର ଲଗା ହଉଛି, ଝିଅ ଗୁଡ଼ା ଏମିତି ଡ୍ରେସ୍ ପିନ୍ଧୁଛନ୍ତି ମୋ ଠାରୁ ସାନ। ସେତେବେଳେ ସେମାନେ ଅସଭ୍ୟ ହଉନାହାନ୍ତି, ସେମାନେ ହେଉଛନ୍ତି ତମ ସଭ୍ୟ ସମାଜର ପରିଚୟ, କିନ୍ତୁ ଆମେ ଆମେ ହେଇଯାଉଛୁ ଅସଭ୍ୟ। Your honour, ଏ ଅଭିଯୋଗ ଉପରେ ସେ ଯାହା ଯୁକ୍ତି କରିଛନ୍ତି, ସେ ଯୁକ୍ତିରୁ ଗୋଟାଏ କଥା ଅନୁମାନ କରାଯାଉଛି ଯେ ସେ ମଣିଷକୁ ମଣିଷ ହିସାବରେ ଦେଖୁନାହାନ୍ତି, ମଣିଷକୁ ବିଲେଇ କୁକୁର ହିସାବରେ ଦେଖୁଛନ୍ତି। ତେବେ ସେଇଟା ବି ନୋଟ୍ କରାଯାଉ। ତାଙ୍କ ବିରୁଦ୍ଧରେ ତ ଅଭିଯୋଗର ଫର୍ଦ୍ଦ ଅନେକ। ତେବେ ଆଉ ଆଉ ଅଭିଯୋଗକୁ ଯିବା ପୂର୍ବରୁ ମୁଁ ମାନ୍ୟବର ବିଚାରପତିଙ୍କୁ କିଛି ସମୟର ବିରତି ଚାହୁଁଛି। ଏବେ ଅଦାଲତକୁ କିଛି ସମୟ ପାଇଁ ବିରତି ଦିଆଗଲା। ରୁହ, କ'ଣ ସେ ଆଗ କଥାଟା କହିଲ କ'ଣ? ଆଗ କଥାଟା? ମୁଁ ମଣିଷମାନଙ୍କୁ କୁକୁର ବିଲେଇ ଭଳିଆ ଦେଖୁଛି। ହଁ your honour, ମଣିଷମାନଙ୍କୁ କୁକୁର ବିଲେଇ ଭଳି ନଜରରେ ଦେଖନ୍ତି ଆମର ଫୁଙ୍ଗୁଳା ବାବା। ଭୁଲ ଭାଲ କଥାବାର୍ତ୍ତା କର ନାହିଁ। କୋଣାର୍କ, ଇଏ କୋଣାର୍କ ମନ୍ଦିର ଛାଡ଼, ଚିଲିକା ଯାଇଛ କେବେ? ଚିଲିକା, ୟେସ୍। ଯାଇଛ? ଚିଲିକା ଯାଇଛି। ଚିଲିକାରେ କ'ଣ ଦେଖିଛ ବାବୁ କହିଲ? ଚିଲିକାରେ ସମୁଦ୍ର ଅଛି, ଭାରି ଭଲ ଲାଗେ ସେଠିକାର ରେଷ୍ଟୁରାଣ୍ଟରେ କଙ୍କଡ଼ା ଚିଙ୍ଗୁଡ଼ି ଏସବୁ ଖାଇବାକୁ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ନୀଳ ନୀଳ ପାଣି ଭିତରେ ଦେଶ ବିଦେଶରୁ ଆସିଥିବା ସୁନ୍ଦର ସୁନ୍ଦର ବିହଙ୍ଗ ମାନଙ୍କର ସେ ଯୋଉ ଚଢ଼େଇ ସବୁ ଅଛନ୍ତି, ତାକୁ ତମେ ଦେଖିପାରିଲନି। ପ୍ରଥମେ କହିଲ ସେଠିକାରେ ମିଳୁଥିବା ରେଷ୍ଟୁରାଣ୍ଟରେ କଙ୍କଡ଼ା ମାଛ। ତାମାନେ ଭଲ ଜିନିଷକୁ ସୁନ୍ଦର ଭାବରେ ତମେ ଖରାପ କରିଦେଇପାର। ଯେତେବେଳେ ଲଜ୍ଜା ସରମର କଥା ଆସିଲା, ମୁଁ କହିଲି ମୁଁ ତମମାନଙ୍କୁ ଲାଜ କରେ ନାହିଁ ଏଇଥିପାଇଁ ଯେ ସାମାନ୍ୟ ପଶୁଟେ ପାରେଇଗଲେ ଯେମିତି ଆମେ ଲଜ୍ଜା କରୁନି, ମୁଁ ସେଇମିତି ତମମାନଙ୍କୁ ସେଇଭଳିଆ ଦେଖେ। କିନ୍ତୁ ମୋର ଜୀବନ ଯାହା ପାଇଁ ମୁଁ ମାନେ କମ୍ପ୍ଲିଟଲି ଉତ୍ସର୍ଗ କରିଦେଇଛି, ତମରି ମାନଙ୍କ ପାଇଁ ମୁଁ ଘର ଦ୍ୱାର ଛାଡ଼ିଛି। ତମେ ସୁଖରେ ରୁହ, ତମ ପାଖରୁ ଦୁଃଖ କଟିଯାଉ, ଏଠି ସମସ୍ତଙ୍କ ପାଖରେ ଶାନ୍ତି ଆସୁ, ସମସ୍ତେ ସନ୍ତୋଷରେ ଜୀବନଯାପନ କରନ୍ତୁ, ଏଇଥିପାଇଁ ମୁଁ ତମରି ପାଇଁ ମଣିଷମାନଙ୍କ ପାଇଁ ମୋର ଏଇ ସେବା। କିନ୍ତୁ ତମେ ମୋତେ କହିଲ ମୁଁ ମଣିଷ ଗୁଡ଼ାକୁ କୁକୁର ବିଲେଇ ଭଳିଆ ଦେଖୁଛି। ନାଇଁ ନାଇଁ, ଯୋଉଟା ଆପଣ କହିଲେ ଅଦାଲତଙ୍କ ସାମ୍ନାରେ, ସେ କଥାର ଅର୍ଥ ବୁଝୁନ ତମେ। ଆପଣ ସିଧାସଳଖ ଉତ୍ତର ଦିଅନ୍ତୁ, କଥାକୁ ବୁଲେଇ ବଙ୍କେଇ କୁହନ୍ତୁ ନାହିଁ। ଆପଣ ମଣିଷକୁ କେତେବେଳେ କହୁଛନ୍ତି ବିଲେଇ କୁକୁର, କେତେବେଳେ କହୁଛନ୍ତି ମଣିଷ ସମାଜ ପାଇଁ ଆପଣ ଉତ୍ସର୍ଗୀକୃତ, ଏସବୁ ବି ଠିକ୍ ଅଛି, ହୁଏତ ସେଥିରେ କିଛି ତ୍ରୁଟି ଥାଇପାରେ, ସେ କଥା ବିଚାରପତି ନିର୍ଣ୍ଣୟ ନେବେ। କିନ୍ତୁ ଆପଣ ଭଗବାନଙ୍କ ସ୍ୱରୂପକୁ ଅବିଶ୍ୱାସ କରୁଛନ୍ତି। ଆପଣ କେତେବେଳେ ଶିବ ପାର୍ବତୀଙ୍କୁ ବିଶ୍ୱାସ କରୁନାହାନ୍ତି, କେତେବେଳେ ଗଣେଶଙ୍କୁ ବିଶ୍ୱାସ କରୁନାହାନ୍ତି, ଏ ଅବିଶ୍ୱାସ କାହିଁକି? ଶୂନ୍ୟ ଶୂନ୍ୟ ଶୂନ୍ୟ। ଭଗବାନଙ୍କର ସ୍ୱରୂପକୁ ମୁଁ ଅବିଶ୍ୱାସ କରେ ନାହିଁ। ଭଗବାନଙ୍କର, ଈଶ୍ୱରଙ୍କର, ସେଇ ସର୍ବଶକ୍ତିମାନଙ୍କର ଭିନ୍ନ ରୂପକୁ ମୁଁ ବିରୋଧ କରେ। ଭିନ୍ନ ରୂପକୁ ମାନେ? ତମେ ଭଗବାନଙ୍କୁ ତମ ଭଳିଆ ସଜେଇ ଦେଇଛ। ମଣିଷ ତ ଗୋଟେ ରୂପ ନବ। Your honour, ଯଦି ମୁଁ ମିଠା ଖାଇବାକୁ ଚାହିଁବି, ତାହେଲେ ଖାଲି ମିଠା ମାଗିଲେ ତ ହବନି, ମୋତେ ଗୋଟେ ରୂପ କହିବାକୁ ପଡ଼ିବ। ଆଇଦର ସେଟା ପେଡ଼ା ହେଇଥିବ କି ଲଡ଼ୁ ହେଇଥିବ କି ସନ୍ଦେଶ ହେଇଥିବ। ଧରନ୍ତୁ ମୁଁ ମିଠା ଖାଇବାକୁ ମାଗିବି, ବା ଆପଣ ଯଦି ମିଠା ଖାଇବାକୁ ମାଗିବେ, କ'ଣ ମାଗିବେ? ଭଗବାନଙ୍କୁ ତମେ ମିଠା ସହିତ ତୁଳନା କରୁଛ ନା? ନାଇଁ। ଚମତ୍କାର ଚମତ୍କାର ତମ ଯୁକ୍ତି, ମୁଁ ବୁଝି ସାରିଲିଣି। କଥା ଯେତେବେଳେ ଯୁକ୍ତି ତର୍କକୁ ଆସିଲା, ଆପଣଙ୍କ ପାଖରେ ଯେତେବେଳେ ଯୁକ୍ତି ଅଛି, ସେତେବେଳେ ମୋ ପାଖରେ ବି ଯୁକ୍ତି ଏଇ ଅଛି। ଯୁକ୍ତି ପାଇଁ ତମେ ମଣିଷ ଆଜି ଗୋଟେ ବହୁତ କୁପଥରେ ଯାଉଛ। ଭଗବାନଙ୍କୁ ରୂପ ମତେ ଦେଇଛ। ସିଧାସଳଖ କୁହନ୍ତୁ, ଯଦି ମୁଁ ମିଠା ଖାଇବାକୁ ମାଗିବି ଆଉ ଆପଣ ମିଠା ଖାଇବାକୁ ମାଗିବେ, ତାହେଲେ କ'ଣ ମାଗିବେ? ରସଗୋଲାଟେ ମାଗିବେ। ୟେସ୍। ରସଗୋଲା ଭିତରେ ଆପଣ ମିଠା ପାଉଛନ୍ତି। ସେଇଆ ଆପଣ କହୁଛନ୍ତି ଯେ ମୁଁ ଖ୍ରୀଷ୍ଟଙ୍କ ଭିତରେ, ଯୀଶୁ ଖ୍ରୀଷ୍ଟଙ୍କ ଭିତରେ ସେ ଭଗବାନଙ୍କୁ ଗଣେଶଙ୍କ ଭିତରେ ପାଉଛନ୍ତି, ସେ ଶିବଙ୍କ ଭିତରେ ପାଉଛନ୍ତି, ତେବେ ତା ପ୍ରତି ଆପଣଙ୍କର ଅବିଶ୍ୱାସ କାହିଁକି? ସେଇଥିପାଇଁ ତମେ ଲଢେଇରେ ମରୁଛ। ଲଢେଇ? ସେଇଥିପାଇଁ ତମେ ଆଜି କହୁଛ ପାକିସ୍ତାନ ଇସଲାମ, ଆମେ ହଉଛେ ହିନ୍ଦୁ, ସିଏ ହଉଛି ଶିଖ, ଇଏ ଇସାଇ। ଇଏ ହଉଛି ସେଇ ଭଗବାନଙ୍କୁ ରୂପ ଦେବାର ଲକ୍ଷଣ। ମାନେ ଭଗବାନଙ୍କୁ ରୂପ ଦେଲା ଗୋଟେ ମାତ୍ରେ ଚଢେଇ ସବୁ ଲଢେଇ ବୁଝେ ଆରମ୍ଭ ନାହିଁ ହେଲା। ଗୋଟେ ଚଢେଇ ବୁଝେ ନାହିଁ ସୀମାରେଖାର କଥା, ସେ ଭାରତ ଉପରେ ଉଡୁଛି କି ପାକିସ୍ତାନ ଉପରେ ଉଡୁଛି। କାରଣ ଭଗବାନ ତିଆରି କରିଛନ୍ତି ଭୂମି, ଭୂମିକି ତମେ ଭାଗ କରିଦେଲ। ତମେ ମଣିଷ, ଭଗବାନ ସିଏ ପରମାତ୍ମା, ସିଏ ସବୁଠି ବିଦ୍ୟମାନ। ଯଦି ଭଗବାନଙ୍କୁ ପୂଜା କରିବା ଲାଗି ଚାହୁଁଛ, ଗୋଟେ ଗଛକୁ ପୂଜା କର, ଗଛ ଭିତରେ ବି ଭଗବାନ ଅଛନ୍ତି। ଯଦି ଭଗବାନଙ୍କୁ ପୂଜା କରିବା ଲାଗି ଚାହୁଁଛ, ଗୋଟେ ପଥରକୁ ପୂଜା କର, ଭଗବାନ ଅଛନ୍ତି। କାରଣ ଭଗବାନ କୋଉଠି ନାହାନ୍ତି? ତମେ ଥରେ ବିଶ୍ୱାସ କରିଛ କି ଏ ଚଢେଇ ଭିତରେ ଭଗବାନ ଅଛନ୍ତି? ଯଦି ବିଶ୍ୱାସ କରିଥାନ୍ତ, ଚଢେଇ ଶିକାର କରିନଥାନ୍ତ ତମେ। ୟାର ମହତ ଉଦ୍ଦେଶ୍ୟ କ'ଣ, ସିଧାସଳଖ କୁହନ୍ତୁ। ଭଗବାନ ସର୍ବଶକ୍ତିମାନ, ସିଏ ସବୁଠି ବିଦ୍ୟମାନ। ତାଙ୍କୁ ତମେ ରୂପ ଦିଅ ନାହିଁ। ସିଏ ହେଉଛନ୍ତି ଶୂନ୍ୟ, ସିଏ ହେଉଛନ୍ତି ମହାଶୂନ୍ୟ। ତାଙ୍କରି ଭିତରେ ନିଜକୁ ତଲ୍ଲୀନ କରିଦିଅ, ଦେଖିବ ତମର ସବୁ ବାବଦକୁ ଶ୍ରଦ୍ଧା ବଢ଼ିଯିବ। ଗଛଟେ କାଟିବା ଆଗରୁ ତମ ହାତ ଥରିବ, କାରଣ ଭଗବାନଙ୍କ ଉପରକୁ ତମେ କୁରାଢ଼ି ଉଠେଇ ପାରିବ ନାହିଁ। ଅଫିସରେ ଗଲାବେଳେ ପାନ ଛେପ ପକା ହେଉଛି ଯୋଉଠି, ସେଇଠି ତାରିଣୀଙ୍କ ଫଟୋଟେ ମାରି ଦେଉଛ ତମେ, କାରଣ ତମ ଭିତରେ ଗୋଟେ ବିଶ୍ୱାସ ଅଛି, ଠାକୁରଙ୍କ ଫଟୋ ଅଛି ବୋଲି ତମକୁ ସେଇଠି ଛେପ ପକେଇବିନି। ଯଦି ତମେ ମଣିଷ ଗଛ ଭିତରେ ଭଗବାନଙ୍କୁ ଦେଖନ୍ତ, ସେଠି କୁରାଢ଼ି ଚୋଟ ମାରିପାରନ୍ତ ନାହିଁ। ଯଦି ଚଢ଼େଇଟେ ଭିତରେ ଭଗବାନଙ୍କୁ ଦେଖନ୍ତ, ଯଦି ବାଘଟେ ଭିତରେ ଭଗବାନଙ୍କୁ ଦେଖନ୍ତ, ସେଇମାନଙ୍କର ସୁରକ୍ଷା ପାଇଁ ଚେଷ୍ଟା କରନ୍ତ, ସେଇମାନଙ୍କୁ ଦେଖିଲେ ତମେ ଶ୍ରଦ୍ଧା କରିଦିଅନ୍ତ। ହିନ୍ଦୁ ତମେ ଗାଈକୁ ମା ବୋଲି ପୂଜା କର, କାରଣ ଗାଈ ଭିତରେ ତମେ ଭଗବାନଙ୍କୁ ଦେଖିଛ, କିନ୍ତୁ ଘୁଷୁରୀ ଭିତରେ ଦେଖିନ, ଛେଳି ଭିତରେ ଦେଖିନ। ସେଇଥିପାଇଁ ନିର୍ବିଘ୍ନରେ କୁକୁଡ଼ା ଚାଷ କରିକି, ଛେଳି ଚାଷ କରିକି ତମେ ଖାଉଛ। ଏଇମିତି ତମର ବୁଦ୍ଧିମତା, ହୀନ ବୁଦ୍ଧିମତା ଆଜି ବାଘମାନଙ୍କୁ ଏଇଠି ହଟେଇ ଦେଲାଣି। କାଲି ମାଙ୍କଡ଼ ବି ନଥିବେ, ତାପରେ କ'ଣ ହବ? Your honour, ପରବର୍ତ୍ତୀ ଅଭିଯୋଗକୁ ଯିବା ପୂର୍ବରୁ ମୁଁ ଏକ ବିରତି ଚାହିଁବି। ଏବେ ଅଦାଲତକୁ କିଛି ସମୟ ପାଇଁ ବିରତି ଦିଆଗଲା। ତେବେ ଫୁଙ୍ଗୁଳା ବାବା, ଆପଣ ତ ବହୁତ ଭଲ କହୁଛନ୍ତି, ନିଜ ତରଫରୁ ଯୁକ୍ତି ବାଢ଼ୁଛନ୍ତି, କିନ୍ତୁ ସଠିକ୍ ଭାବରେ ଆପଣଙ୍କର ଲକ୍ଷ୍ୟଟା ଜଣାପଡ଼ୁନି। ସମସ୍ତଙ୍କ ଭିତରେ ଗୋଟାଏ ପ୍ରଶ୍ନ ଯେ ଆପଣଙ୍କର ଲକ୍ଷ୍ୟ କ'ଣ, ଆଉ ସେ ଲକ୍ଷ୍ୟରେ ଆପଣ କେତେ ସଫଳ ହେଇଛନ୍ତି, ଆଉ ସମାଜ ସେଥିରୁ କିଭଳି ଭାବରେ ଉପକୃତ ହେଇଛି? ଏଇ ଟିକେ ଆଗରୁ ଯୋଉ ମିଠା କଥା କହୁଥିଲ, ବିରତି ପୂର୍ବରୁ। ସେଇ ମିଠାରୁ ଗୋଟେ କଥା କହୁଛି। ଏଇଠି ଆମେ 1, 2, 3, 4, 5, 6 ଜଣ ଆମେ ଅଛୁ। ସେ ବାବୁଙ୍କୁ ମିଶେଇଲେ 7 ଜଣ। 7 ଜଣ ଅଛୁ। ହଠାତ୍ କୌଣସି ଗୋଟେ କାରଣରୁ ଏଇ ଜାଗାରେ ଆସିକି ଛଅଟି ମିଠା ପହଞ୍ଚିଲା। ସମସ୍ତଙ୍କର ଇଚ୍ଛା ଅଛି ଗୋଟେ ଗୋଟେ ଖାଇବେ, କିନ୍ତୁ 7 ଜଣ ଯେହେତୁ ଅଛନ୍ତି, ଜଣେ ସେଇ ଭିତରୁ ଖାଇପାରିବ ନାହିଁ। ବାଦ ପଡ଼ିଯିବ। ଯିଏ ଖାଇଲା ସିଏ ଖୁସି ହେଲା। ୟେସ୍। 6 ଜଣ ଖାଇଲା ପରେ ଜଣେ ଦେଖିକି ଖୁସି ହେଲା ଯେ ମୁଁ ନ ଖାଇଲି ନାହିଁ, ଇଏ 6 ଜଣ ଖାଇକି ତୃପ୍ତ ହେଲେ। ସିଏ ଯୋଉଟା ପାଇଲା, ସେଟାକୁ କୁହାଗଲା ଆନନ୍ଦ। ମୋ ପରିସ୍ଥିତି ହେଉଛି ସେଇଆ। ତମେ ସମସ୍ତେ ଯେତେବେଳେ ସୁଖରେ ରୁହ, ସମସ୍ତେ ଯେତେବେଳେ ଖୁସିରେ ରୁହ, ମୁଁ ଭାରି ତୃପ୍ତ ହୁଏ। ମୋତେ ଭାରି ଲାଗେ ଯେମିତି ମୋ ସାରା ଜୀବନର ସାଧନା ଆସ୍ତେ ଆସ୍ତେ ସତ ହେଉଛି। ମୋରି ବୋଧେ ଭଗବାନଙ୍କ ନିକଟରେ ପ୍ରାର୍ଥନା, କିମ୍ବା ମୋର କିଛି ଶିଷ୍ୟମାନଙ୍କର ଭଗବାନଙ୍କ ନିକଟରେ ପ୍ରାର୍ଥନା, ଏ ଜଗତର କଲ୍ୟାଣ ହଉ, ଏଠି ସୁଖ ଶାନ୍ତି, ମାନେ ସୁଖ ଶାନ୍ତିର ବାତାବରଣ ଗୋଟେ ଖେଳିଯାଉ। ଯେତେବେଳେ ମୁଁ ସେଇ ଭିତରୁ ଟିକେ ଟିକେ ଦେଖେ ଗୋଟେ କୁନି ପିଲା ଓଠରେ ହସ, ଜଣେ ବୁଢ଼ା ଯେଉଁ ବୟସରେ ତାର ଟ୍ରିଟମେଣ୍ଟ ଚାହୁଁଛି, ତା ପରିବାର ତା ପାଇଁ ସେବା ଶୁଶ୍ରୂଷା କରୁ, ଯେତେବେଳେ ସେ ଦେଖେ ଯେ ବୁଢ଼ାଟି ତା ପୁଅ ପାଖରୁ ସେବା ପାଉଛି, ସେତେବେଳେ ମୋତେ ତୃପ୍ତ ଲାଗେ। ଏ ମଣିଷ ସମାଜରେ ଗୋଟେ କଲ୍ୟାଣ ମାର୍ଗକୁ ଯାଉଛି, ଏମାନେ ସୁଖକୁ ଆସିଲେଣି, ଖୁସିରେ ଆସିଲେଣି, ସେତେବେଳେ ମୋତେ ଆନନ୍ଦ ମିଳେ। ହୁଏତ ଆଜିକାଲି ଯେତିକି ମଣିଷ ତମେ ସବୁ ଏଇଠି ଅଛ, ସେଇମାନଙ୍କ ଭିତରୁ ଅଧିକାଂଶ ମଣିଷ ବୁଝିପାରିନାଉ ଏପର୍ଯ୍ୟନ୍ତ ଖୁସି କ'ଣ, ଆନନ୍ଦ କ'ଣ। କାରଣ ତମେ ଖୁସି ଆନନ୍ଦକୁ ମିଶେଇ ଦେଇଛ। ଗୋଟେ ଜିନିଷକୁ ମୁଁ ଖାଇଦେଲେ ହିଁ ଆନନ୍ଦ ମିଳେ, ଏଇ କଥା ଚିନ୍ତା କରିଛ। ଆମର ମଧୁବାବୁ ଥରେ, ଓଡ଼ିଆର ମଧୁବାବୁ, ଘରେ ଘରେ ପରିଚିତ ମଧୁବାବୁ, ସେ କହିଥିଲେ, "ସେ କାହୁଁ କରିବ ଜାତିର ଉନ୍ନତି, ନ୍ୟସ୍ତ ସ୍ୱାର୍ଥେ ଯାର ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ।" ଯଦି ନିଜ ସ୍ୱାର୍ଥର କଥା ଥାଏ, ଯେଉଁମାନେ ମାଂସ ଖାଆନ୍ତି, ଯେଉଁମାନେ ପରତଣ୍ଟି ଚିପିକି ବଞ୍ଚନ୍ତି, ଯେଉଁମାନେ ଛଳନାରେ ବଞ୍ଚିଛନ୍ତି, ମିଛରେ ବଞ୍ଚିଛନ୍ତି, ସେଇମାନଙ୍କ ହାତରେ ଯଦି ଏ ଦେଶର ଦାୟିତ୍ୱକୁ ଦେଇ ଦିଆଯାଏ, ସେମାନେ ନିଜେ ଖାଇଦେବେ, ପର କଥା ଚିନ୍ତା କରନ୍ତିନି। କାରଣ ସେମାନେ ଖୁସି ଆଉ ଆନନ୍ଦକୁ ମିଶାଇ ଦେଇଛନ୍ତି। କିନ୍ତୁ ମୋ ଭଳିଆ ଜଣେ ଫୁଙ୍ଗୁଳା ବାବା, ଯାହାର ଘର ନାହିଁ, ଯାହାର କୌଣସି ପ୍ରକାର ପରିଚୟ ନାହିଁ, ଆଜି ରାତି ହେଲେ ରାତି ଯୋଉଠି ହେଇଯାଏ, ମୋର ବିଛଣା ସେଇଠି ହେଇଯାଏ। କାରଣ ମୁଁ ଜାଣିଛି, ମେ ଫେୟାରରେ ଶୋଇବା ଯାହା, ବଡ଼ ବଡ଼ ହୋଟେଲରେ ଶୋଇବା ଯାହା, ଫାଇଭ୍ ଷ୍ଟାର ହୋଟେଲରେ ଶୋଇବା ଯାହା, ନଡ଼ା ବିଛେଇକି ଶୋଇବା ସେୟା। କାରଣ 5 ମିନିଟ୍ ନିଦ ହେଇଗଲା ପରେ ସବୁ ନିଦ ସମାନ। କାରଣ ମୁଁ ବି ଜାଣିନାହିଁ ମୁଁ କୋଉଠି ଅଛି। ତ ମୁଁ ଜାଣିଛି, ସେଇଥିରେ ମୁଁ ଆନନ୍ଦ ପାଏ। ମୋ ଶିଷ୍ୟ ଜଣକ ସେଇଠି, ମୋ ଶିଷ୍ୟଗଣ ବି ସେଇଠୁ ଆନନ୍ଦ ପାଆନ୍ତି। ମୁଁ ଏଇ କଥାଟି ଜାଣିଛି, ଜଗତର କଲ୍ୟାଣ ହଉ, ସମସ୍ତେ ସୁଖରେ ରୁହନ୍ତୁ। ତେବେ ଆମର କାର୍ଯ୍ୟକ୍ରମ ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହିବିରେ ଫୁଙ୍ଗୁଳା ବାବା ତାଙ୍କ ତରଫରୁ ଯେଉଁ ମୁଖ୍ୟ ଅଭିଯୋଗ ଗୁଡ଼ିକ ଥିଲା ସେ ବିଷୟରେ ସଫେଇ ଦେଲେ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ସେ ତାଙ୍କର ବିଚାର ଦଣ୍ଡ ଆମକୁ ଜଣାଇବେ। ବର୍ତ୍ତମାନ ଓକିଲ ମହାଶୟଙ୍କର ସମସ୍ତ ପ୍ରଶ୍ନ ଏବଂ ବାବାଙ୍କର ଉତ୍ତର ଶୁଣିଲା ପରେ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଫୁଙ୍ଗୁଳା ବାବା ସମ୍ପୂର୍ଣ୍ଣ ଭାବରେ ଅଭିଯୋଗ ମୁକ୍ତ, କାରଣ ତାଙ୍କର ଉଦ୍ଦେଶ୍ୟ ହେଉଛି ମହାନ। ଗୋଟିଏ କଥା ଖୁବ୍ ମନକୁ ପାଇଲା, ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ବାବା ସର୍ବଦା ଚିନ୍ତିତ। ଏବଂ ମଧୁବାବୁଙ୍କର ଯେଉଁ ଉଦାହରଣ ସେ ଦେଲେ, ସେ ମଧ୍ୟ ଅଦାଲତଙ୍କ ମନକୁ ଖୁବ୍ ପାଇଲା। ତେଣୁ ଏହି ଅବସରରେ ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ସସମ୍ମାନେ ଅଭିଯୋଗ ମୁକ୍ତ କରାଗଲା। ଶୂନ୍ୟ ଶୂନ୍ୟ। ମହାଶୂନ୍ୟ। ଶୂନ୍ୟ ଶୂନ୍ୟ। ମହାଶୂନ୍ୟ। ଶୂନ୍ୟ ଶୂନ୍ୟ। ମହାଶୂନ୍ୟ। ଆଜି ପାଇଁ ତରଙ୍ଗ ଅଦାଲତ କାର୍ଯ୍ୟକ୍ରମ ଏଇଠି ରହିଲା। ଇରେ ସାଙ୍ଗ, କେମିତିକା ସମୟ ହେଲା ଦେଖ। ସ୍ୱାର୍ଥପରତାରେ ଆମେ ପୁରା ଅଣନିଶ୍ୱାସୀ ହେଇଗଲୁଣି। ଦୌଡ଼ ଯେ ଅସରନ୍ତି ଦୌଡ଼, କାହା ମୁହଁ ଟିକେ ଚାହିଁବା ପାଇଁ ଆମ ପାଖରେ ସମୟ ନାହିଁ। ମନେ ପକେଇଲୁ ସେଦିନର କଥା, ବାପାଙ୍କ ପାଖରେ ଅଳି ଅର୍ଦ୍ଦଳି କରି ହାରକୁଲେସ୍ ଆଟଲାସ୍ କିମ୍ବା ରିଲେ ସାଇକେଲ ଖଣ୍ଡେ ପାଇଗଲେ ଆମେ ନିଜକୁ ଆଲେକ୍ଜାଣ୍ଡାର ଭଳିଆ ଫିଲ୍ କରୁଥିଲୁ। ହେଲେ ଆଜି ଲକ୍ଷ ଲକ୍ଷ ଟଙ୍କାର ହାଇ ପ୍ରୋଫାଇଲ୍ କାର୍ ଚଢ଼ିଲେ ବି ସେ ମଜା କ'ଣ ମିଳୁଛି? ବିଲରେ ବଂଶୀ ପକାଇଲା ବେଳେ ସେଇ ଧାନ ବିଲର ପାଣି ପିଇ ଆମେ ପୁରା ଷ୍ଟ୍ରଙ୍ଗ ଥିଲୁ, ରୋଗ ବାଗ କିଛି ନଥିଲା। ଆଉ ଏବେ ମିନେରାଲ ପ୍ୟାକେଜ୍ଡ ୱାଟର ପିଇଲେ ବି ମରିଗଲା ମରିଗଲା ଭଳିଆ ଲାଗୁଛି। ହଁ, ସେଇ ଯେଉଁ 4ଟା ବେଳର ଖେଳ କଥା, ଘର ଆଗ କବାଟ ପାଖରେ ମୁଁ ଠିଆ ହେଇଯାଉଥିଲେ ତୋ ବୋଉ ହାତ ତଳେ ତକିଆ ରଖି ତୁ ଚାଲି ଆସୁଥିଲୁ ମନ୍ଦିର ବେଢ଼ାକୁ ଖେଳିବା ପାଇଁ। ହେଲେ ଆଜି ତୋ ହାତରେ ମୋବାଇଲ, ମୋ ହାତରେ ମୋବାଇଲ, ହେଲେ କେତେ ଦିନରୁ ପରସ୍ପରକୁ ଦେଖିନୁ କହ ତ? ଆପଏଣ୍ଟମେଣ୍ଟ ନେଲେ ବି ତୁ ମିଳୁନୁ। ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକି ପୋଷୁଛୁ। କାହାର ହେଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ। ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୁରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଜୁଝିବାର ଆଉ ପାରିବାର। ଆରେ ସାଙ୍ଗ, ତୁ ମିଛ କହୁନୁ ତ? ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି।